କହୁଛ ଭାଇ ଯା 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 ଆମକେ ନେତାଗିରି କୁହା ହଉଛେ ବୋଲି କରି ଆମେ କହୁଛୁ କେନ ନେତାର ଆମେ ପଇସା କହୁଛୁ ତୁ ମନ ନ ସେ କଥା ନେ ବାଜି କଥା ନେ ଲାଗ ଆଜ୍ଞା ଯେ କଥା ତୁ ମନ ନ ଲାଗ ମୁଁ ଯେନ କଥା ନାଇଁ ପଇସା ତେରେ ନେ କଥା ଲାଗ ଆପଣ ତ ଅଛନ କହିଲେ କେନ କଲେ କହବା ନେତାଗିରି କେନ କଲେ କରବା ତୁ ଯେନ ଦେରେ ଚିନ୍ତା ତୁ ଜାଣି ନାଇଁ ସେତେରେ ନେତାଗିରି ନେ ବିଲକୁଲ ବିଲକୁଲ ମହାସଂଘ ତମର ଘରେ ମହାସଂଘ ମନ ମତାସଂଘ ନାଇଁ ପୁଲିସ କାମରେ ମହାସଂଘ ତମେ ଦେଖି ନାଇଁ ପାର ପୁଲିସ କାମରେ କାଇଁ ବାଧା ଦେବ ତମେ ପ୍ଲିଜ୍ ପର୍ସାତା।